ପୁରୁଷମାନେ କେତେ ବୟସ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ କରିପାରନ୍ତି? ପିତା ହେବା ପାଇଁ ସକ୍ଷମ ଅଟନ୍ତି? ଆଜି ଗବେଷଣା ଅନୁସାରେ ଜାଣିବା ଚେଷ୍ଟା କରିବା ପୁରୁଷମାନଙ୍କ ଶାରୀରିକ କ୍ଷମତା ଉପରେ। ତାହେଲେ ଆସନ୍ତୁ ଜାଣିବା। ୟୁରିକ୍ ୟୁନିଭର୍ସିଟିରେ ବୈଜ୍ଞାନିକମାନେ 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ 1800 ପୁରୁଷମାନଙ୍କୁ ନେଇ ରିସର୍ଚ୍ଚ କରିଥିଲେ। ପୁରୁଷମାନଙ୍କର ଶାରୀରିକ ସମ୍ପର୍କ ପାଇଁ ଉମ୍ରଭର ଚାହାନ୍ତି। ଯେକୌଣସି ବୟସରେ ମଧ୍ୟ ପୁରୁଷମାନେ ବୀର୍ଯ୍ୟ ମହିଳାମାନଙ୍କୁ ଗର୍ଭବତୀ କରିବାରେ ସକ୍ଷମ ଅଟେ। ବୟସ ବଢ଼ିବା ସହିତ ବୀର୍ଯ୍ୟ ସୃଷ୍ଟି ହେବାରେ ମଧ୍ୟ କମି ଆସିଯାଇଥାଏ। କିନ୍ତୁ ମଣିଷମାନଙ୍କର ଶରୀରରେ ମରିବା ପର୍ଯ୍ୟନ୍ତ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଲୋକମାନଙ୍କର ବୟସ ଅଧିକ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ରହେ ନାହିଁ। ତେଣୁ ସେମାନଙ୍କ ଗୁପ୍ତାଙ୍ଗ ମଧ୍ୟ ରକ୍ତ ସଞ୍ଚାର ଠିକ୍ ଭାବେ ହୋଇନଥାଏ। ତେଣୁ ଶାରୀରିକ ସମ୍ପର୍କ କରିବା ସମୟରେ ସେମାନଙ୍କ ଗୁପ୍ତାଙ୍ଗ ଠିକ୍ ଉତ୍ତେଜନା ହୋଇପାରେ ନାହିଁ। ଏହି କାରଣରୁ ପୁରୁଷମାନଙ୍କ ଶାରୀରିକ କ୍ଷମତା ଧୀରେ ଧୀରେ ଅକ୍ଷମ ହୋଇଯାଇଥାଏ। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ପୁରୁଷ କେତେ ଅଧିକା ବୟସ ହେଉନା କାହିଁକି ତାର ବୀର୍ଯ୍ୟରୁ ଜଣେ ମହିଳା ଗର୍ଭବତୀ କରିବା ପାଇଁ ସକ୍ଷମ ଅଟନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ଏହା ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର